ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମ 2026-27 ବର୍ଷର। ତେଣୁ ଏଠି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେମାନଙ୍କର ବିଜ୍ଞାନର କାରିଗରୀ କୌଶଳ ଏଠି ପ୍ରତ୍ୟେକ ବିଭାଗ ହିସାବରେ ଏଠି ସୁସଜ୍ଜିତ ଅବସ୍ଥାରେ ଅଛି ଏବଂ ତାଙ୍କ ପିଲାମାନଙ୍କ ଭିତରେ ଥିବା ବିଜ୍ଞାନର ଅନ୍ତର୍ନିହିତ ଗୁଣକୁ ପରିପୃଷ୍ଟ କରିବା ପାଇଁ ଏ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଏବଂ ଗୁରୁଜୀ ଗୁରୁମା ମାନେ ଯେଉଁପରି ଭାବରେ ଏକ କାର୍ଯ୍ୟକ୍ରମ କରିଛନ୍ତି, ଏହା ନିଶ୍ଚିନ୍ତ ରୂପେ ଏକ ଅତୁଳନୀୟ ପଦକ୍ଷେପ। ତାର କାରଣ ହେଉଛି, ପିଲାମାନେ ତ ପ୍ରତିଦିନ ବିଦ୍ୟା ଅଧ୍ୟୟନ କରୁଛନ୍ତି, ତତ୍ସହିତ ତାଙ୍କ ଭିତରେ ଥିବା ବୈଜ୍ଞାନିକ ଧାରା ଏବଂ ବୈଜ୍ଞାନିକ ଚିନ୍ତାଧାରା ଏବଂ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ତାକୁ ପରିମାର୍ଜିତ କରିବା ପାଇଁ ଏବଂ ତାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ତନ୍ମଧ୍ୟରୁ ଉଚ୍ଚ ଅଭିଳାଷ ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ ସମାଜରେ ଆଗଧାଡ଼ିରେ ନେବା ପାଇଁ ଏବଂ ସାମାଜିକ ସ୍ତରରେ ଆଗାମୀ ଦିନରେ ଏକ ବୈଜ୍ଞାନିକ ସୃଷ୍ଟି କରିବା ପାଇଁ ଯେଉଁପରି ଭାବରେ ପଦକ୍ଷେପ ନେଇଛନ୍ତି, ମୁଁ ନିଶ୍ଚିନ୍ତ ରୂପରେ କହିବି, ସରକାରୀ ବିଦ୍ୟାଳୟ ଠାରୁ ବହୁତ ଗୁଣରେ ଭଲ କାର୍ଯ୍ୟକ୍ରମ ହେଇଛି ଏବଂ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏ ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଉ ଏଠିକାର ଯେଉଁ ପରିବେଶ ଅଛି, ଆପଣ ଜାଣିକି ଖୁସି ହେବେ, ନିଆଳି ଅଞ୍ଚଳର ଯେତେ ବେସରକାରୀ ଶିକ୍ଷାନୁଷ୍ଠାନ ଅଛି, ମୁଁ ଭାବୁଛି ସର୍ବାଧିକ ଛାତ୍ରଛାତ୍ରୀ ଏଠି ବିଦ୍ୟା ଅଧ୍ୟୟନ କରୁଛନ୍ତି। ଏଠି ନିଆଳିର ଅଧିଷ୍ଠାତ୍ରୀ ଦେବୀ ମା କୁତାମଚଣ୍ଡୀଙ୍କର ଅପାର ଆଶୀର୍ବାଦ ଏବଂ ନିଷ୍ଠାପର ଭାବରେ ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ ଗୁରୁମା ମାନଙ୍କର ଯେଉଁ ନିଷ୍ଠାପର ଭାବରେ ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ତୋଳିବାର ଯେଉଁ ପଦକ୍ଷେପ, ଏକ ମଣିଷ ତିଆରି କାରଖାନାର ଯେଉଁ ନମୁନା ସୃଷ୍ଟି କରିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିଆଳି। ତେଣୁ ମୁଁ ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା, ପ୍ରଧାନ ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ନମସ୍କାର ଜଣାଉଛି। ଯାହା ହଉ, ଏତେ ବଡ଼ ଅନୁଷ୍ଠାନକୁ ସେ ଆଗକୁ ନେଇଛନ୍ତି ଏବଂ ମାଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, କୋମଳମତୀ ଶିଶୁମାନେ ଯେଉଁମାନେ ଏଠି ଅଧ୍ୟୟନ କରୁଛନ୍ତି, ଆଗାମୀ ଦିନରେ ସେମାନେ ନିଆଳିର ଭବିଷ୍ୟତ ହୁଅନ୍ତୁ ଏବଂ ନିଆଳି ମାଟିକୁ ଆଗକୁ ନେବା ପାଇଁ ଏବଂ ନିଶ୍ଚିନ୍ତ ରୂପରେ ଏ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଏଠି ସମସ୍ତେ ସହବଦ୍ଧତା ହିସାବରେ କାମ କରନ୍ତୁ। ବହୁତ ଖୁସି ଲାଗିଲା ଅନୁଷ୍ଠାନକୁ ଆସି। ଆଗରୁ ମଧ୍ୟ ଆସିଥିଲି। ତେଣୁ ଆମେ ଆଶା ଆଉ ବିଶ୍ୱାସ ରଖୁଛୁ, ନିଆଳି ଅଞ୍ଚଳ କ'ଣ, ସାରା ଓଡ଼ିଶାରେ ଆଗାମୀ ଦିନରେ ଏକ ଆଦର୍ଶ ଅନୁଷ୍ଠାନ ଏବଂ ଅଗ୍ରଣୀ ଅନୁଷ୍ଠାନ ରୂପରେ ପରିଗଣିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜ୍ଞାନ ବିଜ୍ଞାନ ମେଳା, ଏ ଜ୍ଞାନ ବିଜ୍ଞାନ ମେଳାର ମୂଳ ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ ପିଲାମାନଙ୍କୁ କିଭଳି ଭାବରେ ବିଜ୍ଞାନ ପ୍ରତି ଆକୃଷ୍ଟ କରିବା ଏବଂ ସେମାନଙ୍କ ମନରେ ଏ ବୈଜ୍ଞାନିକ ଭାବଧାରା ସୃଷ୍ଟି କରି ଆଗାମୀ ଭବିଷ୍ୟତକୁ ସେମାନଙ୍କୁ ଉଜ୍ଜଳମୟ କରିବା ସହିତ ବିଜ୍ଞାନ ସହିତ ସେମାନଙ୍କୁ ସମ୍ବନ୍ଧିତ କରିବା। କାରଣ ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ। ବିଜ୍ଞାନ ବ୍ୟତିରେକେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ସାମାଜିକ କାର୍ଯ୍ୟଠାରୁ ଆରମ୍ଭ କରି ଚିକିତ୍ସା ବିଜ୍ଞାନ ହେଉ, ଜ୍ଞାନ ବିଜ୍ଞାନ ହେଉ, ଯେକୌଣସି ଆମର ମହାକାଶ ବିଜ୍ଞାନ ହେଉ ଏବଂ ସବୁ କାର୍ଯ୍ୟରେ ବିଜ୍ଞାନର ଆବଶ୍ୟକତା ଅଛି। ତେଣୁ ଆଜିର ପିଢ଼ି, ଯୁବପିଢ଼ିଙ୍କୁ କିଭଳି ଭାବରେ ଆମେ ଆଗକୁ ବଢ଼େଇ ପାରିବା, ସେଥିପାଇଁ ଆମର ବାଟିକା ସ୍ତରରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ଭିତରେ ଏ ଏକ ବିଜ୍ଞାନ ପ୍ରତିଯୋଗିତା କରାଯାଇ ବିଜ୍ଞାନ ମେଳା କରାଯାଇଛି। ବିଭିନ୍ନ ପ୍ରକାର ପ୍ରକଳ୍ପ ଆଣି ପିଲାମାନେ ସେମାନଙ୍କର ଏଠି ଉପସ୍ଥାପିତ କରିବେ ଏବଂ ସେ ବିଷୟରେ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଜଜମାନଙ୍କୁ, ଅନ୍ୟମାନଙ୍କୁ ବୁଝେଇବେ। ଫଳରେ ବିଜ୍ଞାନ ପ୍ରତି ସେମାନଙ୍କର ଆଗ୍ରହ ବଢ଼ିବା ସହିତ ବିଜ୍ଞାନକୁ ଲୋକପ୍ରିୟ କରିବା ଏବଂ ଭବିଷ୍ୟତ ଜୀବନରେ ଜଣେ ଜଣେ ବୈଜ୍ଞାନିକ ସୃଷ୍ଟି ହେବାର ମୂଳ ଲକ୍ଷ୍ୟ ହେଉଛି ଏଇ ଜ୍ଞାନ ବିଜ୍ଞାନ ମେଳାର ଆମ କାର୍ଯ୍ୟକ୍ରମ। ସେଥିପାଇଁ ଆମେ ପ୍ରଥମେ ସମାଜ ଏବଂ ପରିବାରକୁ ଦୋଷ ଦେବା, କାରଣ ଆଜି ସମାଜ ଏବଂ ପରିବାର ଏହି ଅବସ୍ଥା ଭିତରେ ଗତି କରିଗଲାଣି, ଯୋଉଠିକି ଯଦି ପରିବାର ଶୃଙ୍ଖଳା ନାହିଁ, ପିଲା ସେଠୁ ଶୃଙ୍ଖଳା ଶିଖିପାରିବ ନାହିଁ। ସେଥିପାଇଁ ସରସ୍ୱତୀ ଶିଶୁ ମନ୍ଦିର ହେଉଛି ଏଇଭଳି ଏକ ଶିକ୍ଷାନୁଷ୍ଠାନ, ଯୋଉଠି ନୈତିକ ଶିକ୍ଷା ଦିଆଯାଏ। ନୈତିକ ଶିକ୍ଷା ସହିତ ଆଧ୍ୟାତ୍ମିକ ଜ୍ଞାନ ଗ୍ରହଣ କରିବା ପାଇଁ ମୂଳ ପିଣ୍ଡ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଠି ପ୍ରଥମରୁ ପ୍ରାର୍ଥନା ଏବଂ ଏଠି କିଭଳି ଭାବରେ ଗୁରୁଜନମାନଙ୍କୁ ସମ୍ମାନ ଜଣାଇବାକୁ ପଡ଼ିବ, କିଭଳି ଭାବରେ ବଡ଼ ଭାଇ ଭଉଣୀମାନଙ୍କ ମାନେ ତାଙ୍କ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା ଜଣାଇବେ, ଶିକ୍ଷା ସହିତ ନୈତିକ ଏବଂ ଆଧ୍ୟାତ୍ମିକ ଶିକ୍ଷାର ଏକ ପେଣ୍ଠସ୍ଥଳ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଠି ପିଲାକୁ ପ୍ରଥମେ ଜଣେ ଭଲ ଛାତ୍ର ଭାବରେ, ଭଲ ମଣିଷ ଭାବରେ ଗଢ଼ିବା ପାଇଁ ଏ ଅନୁଷ୍ଠାନ ଚେଷ୍ଟା କରେ। କିନ୍ତୁ ଯଦି ଏଇ ଅନୁଷ୍ଠାନରେ ଅଧ୍ୟୟନ କରୁଥିବା ପିଲାମାନଙ୍କ ଭିତରେ ଅଧିକାଂଶ ପିଲା ପ୍ରାୟତଃ ଭଲ ହୁଅନ୍ତି, କିନ୍ତୁ କିଛି ସମୟ ଦରକାର ପଡ଼େ ସେମାନଙ୍କ ପରିବାର ପାଇଁ। ସେଥିପାଇଁ ଆମର ଗୁରୁଜୀ ଗୁରୁମା ମାନେ ପରିବାରକୁ ଯାଆନ୍ତି, ବିଭିନ୍ନ ପରିବାରକୁ ଯାଆନ୍ତି, ପରିବାର ସମ୍ପର୍କ ରକ୍ଷା କରନ୍ତି, ପରିବାର ପରିବେଶକୁ ଦେଖନ୍ତି, ପରିବାରରେ ମା ଭଉଣୀମାନଙ୍କର କି ପ୍ରକାର ଛୋଟ ଛୋଟ ପିଲାମାନଙ୍କ ପ୍ରତି ଆଚାର ବ୍ୟବହାର ହେଉଛି ଦେଖନ୍ତି। ଯଦି ବା କିଛି ତ୍ରୁଟି ଥାଏ, ସେଠି ସେମାନେ ତାକୁ ସଂଶୋଧନ କରି ତାଙ୍କୁ କହିକିରି ଆସନ୍ତି, ପିଲାକୁ ଏଇଭଳି ଭାବରେ ବ୍ୟବହାର କରନ୍ତୁ, ପିଲାକୁ ଏଇଭଳି, ଛୋଟ ପିଲା ଯାହା ଶିଖିବ ଏବେଠୁ ଶିଖିବ, ଆଉ ବଡ଼ ହେଲେ ତାକୁ ଆଉ ଶିଖିବା ପାଇଁ ନଥିବ। ତେଣୁ ଏସବୁ ଦୃଷ୍ଟିରୁ ଏ ବିଦ୍ୟାଳୟ ତା ଛାତ୍ରଛାତ୍ରୀମାନଙ୍କୁ ସେଇଭଳି ଗଢ଼ି ତୋଳେ ଏବଂ ପରିବାରକୁ ଯାଇ ମଧ୍ୟ ପରିବାରରେ କିଭଳି ଭାବରେ ଆମେ ଗୁରୁଜନମାନଙ୍କୁ ସ୍ନେହ ଦେବା, ଗୁରୁଜନମାନଙ୍କୁ ଭକ୍ତି କରିବା, ଛୋଟମାନଙ୍କୁ ସ୍ନେହ ଦେବା, ଏ କଥା ମଧ୍ୟ ଶିକ୍ଷା ଦିଆଯାଏ। ସେ ଯେଉଁ କଥା ସବୁ ଘଟୁଛି ସରକାରୀ ବିଦ୍ୟାଳୟ ମାନଙ୍କରେ ହେଉ ବା ଅନ୍ୟ କେଉଁ ବିଦ୍ୟାଳୟ ମାନଙ୍କରେ ହେଉ, ସେ ଆଜି ସମାଜ ଆମର ଏଇ ଅବସ୍ଥାକୁ ଗତି କରିଗଲାଣି। ସମାଜରେ ନିଶା ଏକ ଦୈନନ୍ଦିନର କାର୍ଯ୍ୟକ୍ରମରେ ପରିଣତ ହେଲାଣି। ସରକାର ଭାବୁଛନ୍ତି ଆମେ ରାଜସ୍ୱ ଅଧିକ କେମିତି ପାଇବୁ, ସେଥିପାଇଁ ପ୍ରତି ଜାଗାରେ ମଦ ଦୋକାନ ଖୋଲି ଚାଲିଛନ୍ତି, ଯାହାଦ୍ୱାରା ରାଜସ୍ୱ ସରକାରଙ୍କୁ ମିଳୁଛି, କିନ୍ତୁ ସମାଜକୁ ନଷ୍ଟ ହେବାକୁ ବାଟ ଦେଖାଉଛି। ସମାଜ ଯଦି ସୁଧୁରିବ, ରାଜସ୍ୱ ତା ମନକୁ ଆସିବ। ତେଣୁ ସମାଜ ସୁଧାରିବା ହେଉଛି ପ୍ରଥମେ ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ବିଶେଷଙ୍କର କର୍ତ୍ତବ୍ୟ ହେଉଛି ସମାଜକୁ କିଭଳି ଭାବେ ଶୃଙ୍ଖଳିତ ସମାଜ ଗଠନ କରି ଦେଶର ଭବିଷ୍ୟତକୁ ଆମେ ଆଗେଇ ନେବା। କିନ୍ତୁ ତା ଆଜି ହେଇପାରୁନି। ଶିକ୍ଷା ବ୍ୟବସ୍ଥାରେ ଆମେ ବାରମ୍ବାର, ମୁଁ ବିଭିନ୍ନ ପତ୍ର ପତ୍ରିକାରେ ମଧ୍ୟ ଲେଖିଛି, ଆମର ସରକାରୀ ବିଦ୍ୟାଳୟ ମାନଙ୍କରେ ଗୋଟେ ଯୋଗ ଶିକ୍ଷା, ନୈତିକ ଶିକ୍ଷା ଏବଂ ଆଧ୍ୟାତ୍ମିକ ଶିକ୍ଷା ଦେବା ପାଇଁ ସରକାରଙ୍କ ତରଫରୁ ପ୍ରଚେଷ୍ଟା କରାଯାଉ। ଯେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ପ୍ରଚେଷ୍ଟା କରାନଯାଇଛି, ସେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁବ୍ କମ୍ ସମୟ ଦେଉଛନ୍ତି, କିନ୍ତୁ ତାହା ହିଁ ସଫଳ ହୋଇପାରୁନାହିଁ। ଆପଣ କୋଉଠି ମାନେ ଏମିତି ରହିଯାଇଛି କି ଅଲଗା କାମରେ, ଯୋଉ ସରକାରୀ କାମରେ ସବୁ ନିୟୋଜିତ କରାଯାଉଛି? ହଁ, ସେମିତି ହେଉଛି ବହୁତ। ଆପଣ ପ୍ରାଥମିକ ବିଦ୍ୟାଳୟ ସବୁ ଦେଖିବେ, ଜଣେ ବା 2 ଜଣ ଶିକ୍ଷକ। ମୁଁ ଗୋଟେ ମାଗାଜିନରେ ଲେଖିଥିଲି, ପ୍ରତି କ୍ଲାସକୁ ଜଣେ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକଙ୍କୁ ଛାଡ଼ି ଯଦି ଦିଆଯାଏ, ତାହେଲେ ଶିକ୍ଷା ବ୍ୟବସ୍ଥା ଶୃଙ୍ଖଳିତ ହୋଇପାରିବ। କିନ୍ତୁ ଆଜି ତାହା ନାହିଁ। ଶିକ୍ଷକମାନଙ୍କୁ କିଛି ଜାତୀୟ କାର୍ଯ୍ୟକ୍ରମରେ ନିଯୁକ୍ତ କରାଯାଉଛି। ଏବେ ଆମର SIR ହେଲା, ସେଥିରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଗଲା, ଶିକ୍ଷକମାନଙ୍କୁ ଜନଗଣନା କାର୍ଯ୍ୟରେ ନିଯୁକ୍ତି ଗଲା। ଯେଉଁ ବିଦ୍ୟାଳୟରେ 2 ଜଣ ଶିକ୍ଷକ ଅଛନ୍ତି, ଜଣେ ଶିକ୍ଷକ ଯଦି ଜନଗଣନା କାର୍ଯ୍ୟ ବା SIR ରେ ଗଲା, ଆଉ ଜଣେ ଶିକ୍ଷକ ରହିଲା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ତଦାରଖ କରିବାକୁ। ତେଣୁ ପାଠପଢ଼ା ସେଠି କେମିତି ହେଇପାରିବ? ତେଣୁ ପାଠପଢ଼ା ହେବା ପାଇଁ ହେଲେ ଶିକ୍ଷକଙ୍କୁ ଅନ୍ୟାନ୍ୟ କାର୍ଯ୍ୟରୁ ମୁକ୍ତ କରି କେବଳ ଶିକ୍ଷା ବ୍ୟବସ୍ଥାରେ ତାଙ୍କୁ ରଖାଯାଉ। ଏବଂ ସବୁଠୁ ବଡ଼ କଥା ହେଲା ମନିଟରିଂର ଅଭାବ ରହୁଛି। ଯଦି ବ୍ଲକରେ ଥିବା ବିଓ ହୁଅନ୍ତୁ, ଏବିଓ ହୁଅନ୍ତୁ, ଜିଲ୍ଲା ସ୍ତରରେ ଡିଓ ହୁଅନ୍ତୁ, ସେମାନେ ଯଦି ଘନ ଘନ ବିଦ୍ୟାଳୟକୁ ପରିଦର୍ଶନ କରିବେ ଏବଂ ଶିକ୍ଷା କିଭଳି ଭାବରେ ହେଉଛି ତାକୁ ଦେଖିବେ, ତଦାରଖ କରିବେ। ଶିକ୍ଷକମାନଙ୍କ ମୂଳ କଥା ହେଲା, ପ୍ରଥମ କଥା ହେଲା ସେମାନେ ରଖିବା କଥା ଲେସନ୍ ଡାଏରୀ। ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିବେ, ଲେସନ୍ ଡାଏରୀ ରଖିବେ ଏବଂ ଲେସନ୍ ଡାଏରୀକୁ ଆଧାର କରିକି ଶିକ୍ଷା ପ୍ରଦାନ କରିବେ। କିନ୍ତୁ ସେଇ କଥା ବର୍ତ୍ତମାନ ପ୍ରାୟତଃ ହେଇପାରୁନାହିଁ ବୋଲି ମୁଁ ଅନୁଭବ କରୁଛି। ଅନ୍ୟ କିଏ କ'ଣ କରୁଥିବେ। ନ ହେବାର କାରଣ ହେଉଛି ଶିକ୍ଷକ ଅଭାବ। ଶିକ୍ଷକମାନଙ୍କୁ ବିଭିନ୍ନ ଅଣଶିକ୍ଷା କାର୍ଯ୍ୟକ୍ରମରେ ନିଯୁକ୍ତି ଦିଆଯାଉଛି, ଫଳରେ ଶିକ୍ଷା କାର୍ଯ୍ୟକ୍ରମ ବ୍ୟାଘାତ ଘଟୁଛି। ହେଉଛି ସେଇଥିପାଇଁ, କାରଣ ଏଠି ଶିକ୍ଷକମାନେ ଅଣଶିକ୍ଷା କାର୍ଯ୍ୟରେ ନିଯୁକ୍ତ ନୁହନ୍ତି ଏବଂ ଏଠିକାର ଶିକ୍ଷକମାନେ ସ୍ୱଳ୍ପ ବେତନରେ ମଧ୍ୟ ତାଙ୍କ ଭିତରେ ଯେଉଁ ନିଷ୍ଠା ରହିଛି, ଆମେ ଅନୁଭବ କରୁଛୁ ଯେ ସେଠି ସେ କଥା ନାହିଁ ଆଉ।